ପୁରା ରାଉଣ୍ଡ କରୁଛି ପାଣି ଫୁଙ୍କି ଶାଳ କୁକୁର ଛେଳି ଖାଇଯାନ୍ତି ଏଇଟା ଶୋଇଯିବେ ଇଣ୍ଡିଆନ୍ ୱାଇଲ୍ଡ ଡଗ୍ ହଁ ଡଗ୍ କେଉଁଟା ସେଗୁଡ଼ା କରିହବନି ବୁଝିବ ବହୁତ ଦୂର ଏଇଟା ହନୁମାନ ମନ୍ଦିର ବି ଅଛି କେଉଁଠି ବିରାଟ ହନୁମାନ ମନ୍ଦିର ଏଇଟା ଏଇଟା ଯିଏ ମନ୍ଦିର ହେଇଥିବ ଦର୍ଶନ କରିବା ଖାଇଲେଣି ଦୁଇ ଜଣ ଆସିଛି ହନୁମାନ ମନ୍ଦିର ବି ଅଛି ଏଇଟା ହନୁମାନ ମନ୍ଦିର ନା ଗାଜିନ ଯିବା ଟିକେ ଭିତରକୁ ସିନା ଜୁଆର ବି ପଳାଇ ଆସେ ଜୟ ବଜରଙ୍ଗ ବାଲି ଭକ୍ତ ନିଶ୍ଚୟ ଆସିବ କି ଆସନ୍ତୁ କି ନ ଆସନ୍ତୁ ନା ଜୟ ଶ୍ରୀ ଗୁରୁଚାନ୍ଦ ସରୋଜରଙ୍କ ଆରି ବନ୍ୟାର ପରି ବିମଜସୁ ଯୋଦା ଆଇ ଏକ ଫେରୁଛି ବିକାରୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିସ ତିନ ଲୋକ ଉଜାଗର ରାମ ଦୂତ ତ୍ରିତ ବଲ ଧାମପୁତ୍ର ନାମ ମହାବୀର ବିକ୍ରମ ବଜରଙ୍ଗୀ କମତି ନିବାର ସୁମତିକ ସଙ୍ଗୀ ଜୟ ବଜରଙ୍ଗ ବଳି ଜୟ ପବନ ଜୟ ବଜରଙ୍ଗ ବଲି ଶକ୍ତି ସୁନେ ହମାର ଚାଲ ଆଗକୁ ଯିବା ଆହୁରି ବହୁତ କିଛି ଅଛି ଦେଖିପାରିବନି ତୁମେ ଏଇରେ ବାଣ ଚାଲିବି
नेहरू जूलॉजिकल पार्क सब भीतर पर जाऊ जे काली छुट्टी कालीटा बंद रे काली गोटे दिन बंद रे होली दिन छुट्टी रहे बंद काली सोमवार बा काली बंद होली फुली से मतलब नहीं केवल सोमवार या बंद ये हिरन का हिरन दिखाई दे रहा है बहुत ही वही देख देख तो बचाओ बढ़िया फोटो खींच बहुत क्लारिटी आस वीडियो बनाने पूरा क्लारिटी अच्छे वीडियो है ना।